ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେଉଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳୁ ଉଠିକି ଘରର କାମ ସବୁ ସାରିକିନା ମୁଁ ବାହାରି ହେଇଛି ଟିକେ ମୋ ବାପ ଘରକୁ ଯିବା ପାଇଁ। ତ ଭାଇ ନେବା ପାଇଁ ଆସିଥିଲା, ଭାଇ ସହିତ ବାହାରି ଗଲି ଘରକୁ। ତ ଘରେ ଯାଇକି ପହଞ୍ଚି ଯାଏ ତ ମମି ବନେଇ ଦେଇଛନ୍ତି ଜଳଖିଆରେ। ଆଜି ସାବୁ ଗୋଳେଇକି ରଖିଥିଲେ, ତ ସେଥିରେ କଦଳୀ, କ୍ଷୀର, ଅମୁଲ, ମିଲ୍କ ମେଡ଼୍, ତ ଏଇଗା ସବୁ ଯେଉଁ ଗୋଳାନ୍ତି ନା ନଡ଼ିଆ, ମାନେ ନାଳି ନଡ଼ିଆ ଯେଉଁ, ସେଇଟା ଗୋଳେଇକି ରଖିଥିଲେ। ମୋତେ ସେଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ସେମାନେ ଖାଇସାରିଥିଲେ, ମୋ ପାଇଁ ଟିକେ ରଖିଦେଇଥିଲେ, ତ ମୁଁ ଖାଇସାରିଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ବନି ବସିକି ବାହାରର ଦୃଶ୍ୟ ଏନ୍ଜୟ କରୁଛି। ତ ଗାଧେଇକି ମୁଁ ରେଡ଼ି ହେଇଯାଇଛି। କ'ଣ? ଚିକେନ୍ ବନେଇବା ପାଇଁ। ଏଇଠି ମମି କହୁଛନ୍ତି ଚିକେନ୍ କଷା ଆଜି ହେବ, ତା ସହିତ ପଖାଳ। ତ ଏଇଠି ଫାର୍ଷ୍ଟ ମମି ହଳଦୀ, ଟିକେ ଦହି ଆଉ ଭିନେଗାର, ଲୁଣ ଗୋଳେଇକି ରଖିଦେଇଥିଲେ। ଆଉ ମସଲାରେ ମମି ନେଇଥିଲେ ପାଚିଲା କଞ୍ଚା ଲଙ୍କା, ତା ସହିତ ଅଦା, ରସୁଣ, ଟିକେ ନାକୁ ମାତ୍ର ଖାଲି ଜିରା ଦେଇଥିଲେ। ତ ଆଳୁକୁ ଫାର୍ଷ୍ଟ ଭାଜି ନେଇଥିଲେ। ତାପରେ ସୋରିଷ ତେଲରେ ପିଆଜ ପକାଇକି ଯେତେବେଳେ ପିଆଜ ହେଇସାରିବ, ସେତେବେଳେ ଆମେ ମସଲା ସବୁ ଆଡ଼୍ କରିବା। ଆଉ ସେଇ ଭିତରେ ମମି ବାହାରେ ଦେଉଥିଲେ କୁକୁରମାନଙ୍କୁ ବିସ୍କୁଟ। ଆଉ ମୋ ମାନେ ମୋ ଯେଉଁ କିଟୁ, ସିଏ ବସିକି ବାହାରେ ଦେଖୁଛି କୁକୁରମାନେ କେମିତି ଖାଉଛନ୍ତି। ତ ଏଇଠି ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ନା ସେଥିରେ ମମି ଆଡ଼୍ କରିଥିଲେ ଯେଉଁ ଚିକେନ୍ ଗୋଳେଇଥିଲେ। ମସଲା ପକାଇ ନଥିଲେ, ଫାର୍ଷ୍ଟ ଚିକେନ୍ ପକାଇଥିଲେ। ତ ଚିକେନ୍ ପକାଇକି ଚିକେନ୍ ଆଉ ପିଆଜକୁ କିଛି ସମୟ କଷି ସାରିଲା ପରେ ସେଥିରେ ଯେଉଁ ମସଲା ବଟା ହେଇଥିଲା ତାକୁ ଆଡ଼୍ କଲେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କୌଣସି ମସଲା ନାହିଁ। ଆଉ ଯେଉଁ ଟମାଟୋ ପ୍ୟୁରିଟା, ସେଇ ଟମାଟୋ ପ୍ୟୁରିଟା ଆଡ଼୍ କରିଦେଲେ। ତ ଏଇଟା ସିମ୍ରେ ବାସ୍ ପୁରା କଷାଯିବ। ପାଖାପାଖି ଅଧଘଣ୍ଟେ ଧରିକି ମମି କଷିଥିଲେ। ଲାଷ୍ଟ ଟିକେ ଗୋଲମରିଚ ଆଉ ଟିକେ ଗରମ ମସଲା, ଘରର ଗରମ ମସଲା, ବାହାରର ବି ନୁହେଁ, ଘରେ ମମି ଗରମ ମସଲା କରିଥିଲେ। ଆଉ କଞ୍ଚା ଲଙ୍କା ଗୋଟା ଗୋଟା ପକାଇ ଦେଇଥିଲେ, କାହିଁକିନା ମୋତେ ସେଇଟା ଭଲ ଲାଗେ ଗୋଟା କଞ୍ଚା ଲଙ୍କା ଖାଇବା ପାଇଁ। ତ ଏମିତି ଦେଖିପାରୁଥିବେ, ଏଇଟା ପୁରା ସିମ୍ରେ ହେଇ ହେଇ ହେଇସାରିଲା ପରେ ମୁଁ ଥାଳି ଧରିକି ପହଞ୍ଚିଗଲି କଷା ଚାଖିବା ପାଇଁ। ମୋତେ କଷା ଚାଖିବା ପାଇଁ ବହୁତ ପସନ୍ଦ। ଆଉ ପ୍ରାୟତଃ ମମି ଏମିତି ବନଉଥିବେ ଆଉ ସବୁ ଝିଅମାନଙ୍କୁ ଦେଖିପାରୁଥିବେ, ଖାଇବା ପାଇଁ ଭଲ ଲାଗେ ଏମିତି ଟିକେ ଚାଖିବା ପାଇଁ। ତ ମୁଁ ଚାଖିକି କହିଲି କି ବହୁତ ଟେଷ୍ଟି ହେଇଥିଲା। ଆକ୍ଚୁଆଲି ବି ମାନେ କ'ଣ କହିବି, ବହୁତ ବଢ଼ିଆ ଲାଗିଲା। ଦହି ଦେଇକି ହେଇଥିଲା ନା, ବହୁତ ବଢ଼ିଆ ଲାଗିଲା। ତ ଏଇଠି ସମସ୍ତେ ବସିଗଲୁ ଖାଇବା ପାଇଁ, ଭାଇ, ମୁଁ, ମମି। ଏଇଠି ସାଇଡ଼୍ରେ ଦେଖିପାରୁଥିବେ କାକୁଡ଼ି ଆଉ ପିଆଜରେ, ତା ସହିତ ଦହି ପଖାଳ ଖାଇଲୁନି, ପାଗ ହେଇଯାଇଥିଲା ପଖାଳ, ବାସି ପଖାଳ ଯେଉଁ, ସେଥିରେ ଟିକେ କାକୁଡ଼ି କଞ୍ଚା ଲଙ୍କା ଦଳିକି ଦେଖିପାରୁଥିବେ, ବାସ୍ ଖାଇଦେଲେ ଦିନ ବେଳେ ସବୁ। ଆଉ ବହୁତ ଟେଷ୍ଟି ହେଇଥିଲା। ସମସ୍ତେ, ଭାଇ ବି କହିଲା ବହୁତ। ସେଦିନ ଆକ୍ଚୁଆଲି ବି ମମି ମସ୍ତ ବନେଇଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖିପାରୁଥିବେ ମୋ ବନି ବସିକି କ'ଣ ହେଉଛି, ଆପଣମାନେ ଶୁଣନ୍ତୁ ଟିକେ। ଏ ବାଣୁ, ମାନେ ତୁ କ'ଣ ହଉଛୁ ବାଣୁ? ବାଣୁ, ଏ ବାଣୁ, ତୁ କ'ଣ ହଉଛୁ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଖାଇବୁ? ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଖାଇବୁ? କରିଦେବେ।